श्री दुर्गा स्तुति। श्री दुर्गा को स्तुति जे करन्ति राम राये, जय तु दुर्गा माग अनादि सिद्धकाय। नमस्ते कात्यायनी माग जगत जोगेश्वरी, सत्य जुगरे माग महिषासुर दर्पहारी। काली तु कराळ माग विकट विकराळ, मस्तके सिन्दूर माग हस्तरे जपामाळ। ढळहळ नयनी माग व्यतीत चाहाणी, कज्ज्वल रेखा माग पाउ तु शोभा पुणी। अति सुबेशर माग डासारे बसणी, मुकुता झरा माग बेठुळा हीरामणी। हरंक घरणी माग कपिलास पुरमण्डणी, बंध्यगिरी वासिनी माग दुर्गति वारिणी। अनंत कोटि ब्रह्मांडे माग असुरांत माइलु, 14 ब्रह्मांडे माग महामाई बोलाइलु। मद मांस मदिरारे माग होइलु मतुआली, रणरंग भूमि रे माग तीड़ा रंगे केली। संकल संसारे माग तुम्भर जे माया, मो प्रति प्रसन्न देवी हुओ महामाया। अयोध्या राजो माग दशरथ रूप बर, ताहांक तनय मुझे अटई रघुवीर। राज्य तेजी माग होइली बनवासी, दही हेरी हराइली माग पंचुबाट बने पसी। 12 नाव रांधिली माग रुष बळ घेनी, दुबळयारे रहिली माग पहाड़ पड़ जिणी। स्पेन्धा राजा माग ए मोहर दुख देखी, वृक्ष बल माने माग साहा हेले आसी। तते सुमरण माग करन्ति पशुपति, तते सुमरिले माग नथाए भय भ्रांति। चिका खेचरी माग अटुतु डांकेश्वरी, चाचे की रामचंडी माग दिशुतु भयंकरी। आयुध घेनिण माग बसिली तु सिंह पिठी, भरा उच्छ्वासिलु माग धइलु रूप गोटी। राजांक मंदिरे माग अहर्निशि थाउ, बरस पुरिले माग सगळ बोदा खाउ। बाल वृद्ध जुवा माग तिनि रूप धरु, संकट पड़िले माग प्राणी की उधरु। अजय बड़ लंका माग देवंकु विख्यात, अमर बर पाइण माग विश्रवार सुत। नर बानर माग जाहांकर भक्ष्यपान, केमंते किणिबि मुझे बड़ बुद्धि क्षीण। एमंते अनेक स्तुति कले दाशरथी, प्रसन्न होइले आसी श्री दुर्गा पार्वती। रामंक सिंहस्थाने विजये महामारी, सिंहर पिठिरे बसी डम्बरु बजाई। किह बाळ पोए कंपा चिंता कलु मते, कि बर मागुछु बाबू देबहि मुहि तते। चेती उठिन श्रीराम से बोलुछंती बाणी, भो मात शुण तुम्भे गो जगत जननी। राजपुत्र होइण माग बनवास कली, कंधमूल फल माग आहार करुथिली। अति ही कष्टरे माग बंचुथिली दीन, पुणी ही विधाता माग देला कौशल। अरण्य शुणिली माग पिता गले नाश, अणछत्र होइला माग अयोध्या निज देश। भरत अयोध्यारे माग नृपति नहिले, मते नेबे बोली माग बनकु आइले। पिता सत्यपालिन माग राज्यकु न गली, गोदावरी तटरे माग घरणी हराइली।
ତରିଣ ସଜରେ ମାଗ ବଞ୍ଚୁ ସେଥିଲି ଦିନ, ପୁଣି ହି ବାରତା ମାଗ ପାଇଲା ରାବଣ। କପଟେ ମାୟା ମୃଗ ଦେଲା କ ଦେଖାଇ, ସୁବର୍ଣ୍ଣ ଜଡ଼ିତ ମାଗ ହୋଇଛି ତାର ଦେହି। ସାରଧେରେ ସୀତା ଗୋବଇଲେ ମୃଗ ମାର, ତକ୍ଷଣେ ଗଲି ଯେ ଘେନିଣ ଧନୁଷର। ବିଧନ୍ତେ କୁରଙ୍ଗ ଯେ ଲକ୍ଷ୍ମଣକୁ ସୁମରିଲେ, ତାହା ଶୁଣି ସୌମିତ୍ରୀ ପାଶକୁ ଅଇଲେ। ଏକା ଦେଖି ସୀତାଙ୍କୁ ନେଲା ଯୋ ରାବଣ, ଘର ଯେ ଅଟଇ ତାର ସମୁଦ୍ର ଭରେଣ। ପକ୍ଷୀ ଜଟା ମୁଖରୁ ମାଗ ବାରତା ପାଇଲି, ସତ୍ୟ ନୁହଁ ବୋଲି ମୁହୂର୍ତ୍ତକୁ ବରସିଲି। ହନୁମାନ ଯାଇ ସୋ ମାଗ ବାରତା ଆଣିଦେଲା, ଗୁପ୍ତ ପ୍ରଘଟଣା କଥା ମାନ ସମସ୍ତ କହିଲା। ତାହା ଶୁଣିଣ ମାଗ ଭୟାନକ ହେଲି, ଲଙ୍କାଗଡ଼କୁ ମାଗ କଟକାଇ କଲି। ନର ବାନର ବିନୁ ମାଗ ସାହା କେହି ନାହିଁ, ତ୍ରପିଷ୍ଟ ରାବଣ ମାଗ ଅଟଇ ବିଶ୍ରବାହୀ। ଇନ୍ଦ୍ରଜିତ ନାମେଣ ମାଗ ତାହାର କୁମର, ସେ ଆସି ପଶିଲା ମାଗ ନାଗ ପାଶ ସର। ନାଗଙ୍କର ଜ୍ୱାଳା ମାଗ ସହି ନ ପାରିଲି, ତେଣୁ କରି ତତେ ମାଗ ସୁମରଣା କଲି। ଏ ଘର ସଙ୍କଟୁ ମାଗ ପାରି କର ମତେ, ତେବେ ସେ କିରତି ମାଗ ରହିବ ଜଗତେ। ଆତଙ୍ଗ ନାଶିନୀ ମାଗ ବାରେ ତୁ ଦୟା କର, କଥାଏ ମାଗୁଛି ମାଗ ଦେବଇ ମତେ ବର। ରାବଣକୁ ମାରିଣ ମାଗ ସୀତାଙ୍କୁ ଘେନି ଯିବ, ଅଯୋଧ୍ୟା ଦେଶରେ ମାଗ ଅଭିଷେକ ହେବ। ତିନି ପୁର ଲୋକେ ମାଗ କରିବେ ତତେ ପୂଜା, ତେବେ ସେ ରହିବ ମାଗ ତୋହର ତନୁଜା। ପ୍ରଚାର ଗତି ମାଗ ଜଗତ ଆଧାର, ପ୍ରସନ୍ନ ହୋଇଣ ମତେ ଦୁସ୍ତରୁ ନିସ୍ତାର। ଜୟ ଶ୍ରୀ ସଙ୍କଟ ତାରିଣୀ ମାଗ ଦୟା କର ମତେ, ସଙ୍କଟ କାଳରେ ମାଗ ଚିନ୍ତା କଲି ତତେ। ଜୟ ଭଗବତୀ ମାଗ ଫେର ଏ ଅବସ୍ଥା, ବିପତ୍ତି କାଳେ ମାଗ ଚିନ୍ତିଲି ଆଦିମାତା। ନମସ୍ତେ ନମସ୍ତେ ଦୁର୍ଗେ ଦୁର୍ଗତି ନାଶିନୀ, ନମସ୍ତେ ନମସ୍ତେ ମାଗ ଖର୍ପର ଧାରିଣୀ। ନମସ୍ତେ ଆଦି ଶକ୍ତି ତ୍ରିପୁର ମୋହିନୀ, ନମସ୍ତେ ସିଂହ ବାହିନୀ ତ୍ରିଲୋକ ତାରିଣୀ। ଏମନ୍ତ ବୋଲିଣ ଯେ ଶ୍ରୀରାମ ସ୍ତୁତି କଲେ, ଆକାଶେ ଥାଇଣ ଦେବୀ ବଚନ ଭାସିଲେ। ସ୍ତୁ ହେଉ ବୋଇଲେ ମା ଶ୍ରୀ ଦୁର୍ଗା ପାର୍ବତୀ, ସିଂହର ପିଠିରେ ବସି ଗମନ କରି ଯାନ୍ତି। ବୋଲନ୍ତି ଦାଶରଥୀ ଶୁଣ ଗୋ ଭଗବତୀ, ନାଗ ପାଶ ବନ୍ଧନରୁ ଉଦ୍ଧର ଝଟତି। ଶୁଣିଣ ସନ୍ତୋଷେ ହୋଇଲେ ମହାମାଇ, ପ୍ରସନ୍ନ ହୋଇଣ ଯେ ରାମକୁ ବର ଦେଇ। ଶ୍ରୀରାମଙ୍କୁ ବୋଇଲେ ଗରୁଡ଼କୁ ସ୍ତମ୍ଭର, ରମ୍ୟକ ଦ୍ୱୀପରେ ଯେ ଅଟଇ ତାର ଘର। ଗରୁଡ଼ ଆସନ୍ତେଣ ନାଗ ପଳାଇଅନ, ଦ୍ରପିଷ୍ଟ ରାବଣ ଯେ ଶୁଣିଲେ ମରିବ। ବଳ କ୍ଷୀଣ ହୋଇଣ ଯେ ବଞ୍ଚୁଥିବ ଦିନ, ଆଜକୁ 7 ଦିନ ଯେ ମରିବ ରାବଣ। ଏତେକ ବୋଲି ଦେବୀ ଅନ୍ତର୍ଧାନେ ଗଲେ, 33 ଶ୍ରୀରାମ ଯେ ଉଠିଣ ବସିଲେ। ବୋଇଲେ ଗରୁଡ଼ଙ୍କୁ ସୁମରଣା କର, ପକ୍ଷୀଙ୍କର ରାଜା ହୋ ପକ୍ଷୀଙ୍କର ବର। ସ୍ୱର୍ଗପୁରେ ପଶିଣ ଯେ ଅମୃତ ଆଣିଲୁ, ଇନ୍ଦ୍ରଙ୍କର ଗର୍ବ ଯେ ତକ୍ଷଣେ ଗଞ୍ଜିଲୁ। ଏବେ ଆସିଣ ମତେ ରଖି ଖଗେଶ୍ୱର, ନାଗ ପାଶ ବନ୍ଧନରୁ ମତେ ପାରି କର।
ଗରୁଡ଼କୁ ସୁମରଣ କରନ୍ତି ଦାଶରଥି। ରମ୍ୟକ ଦୀପେ ଥାଇ ଜାଣିଲେ ଖଗପତି। ବୋଇଲା ବିଷ୍ଣୁନାଥ ଶ୍ରୀରାମ ଅବତାର। ରାବଣର ସଙ୍ଗତେ ସମର ମହାଘୋର। ନାଗପାଶ ଘେନିଣ ବାନ୍ଧିଲା ଇନ୍ଦ୍ରଜିତ। ତେଣୁ ମତେ ସୁମରଣ କଲେ ରଘୁନାଥ। ଅନେକ ଜନ୍ମର ପାପ ହୋଇବ ବିନାଶ। ଏ ଜନ୍ମେ ସ୍ୱାମୀର ମୁଁ ହୋଇ ନାହିଁ ଦାସ। ଏବେ ଯାଇ ଦେଖିବି ମୁଁ ପରଂ ବ୍ରହ୍ମ ମୂର୍ତ୍ତି। ପୂର୍ବେ ଯେଉଁ କଥା କହୁଅଛନ୍ତି ଶ୍ରୀପତି। ଏତେକ ବୋଲିଣ ଯେ ଅଇଲା ଖଗପତି। ପକ୍ଷୀର ପବନ ସେ କମ୍ପଇ ବସୁମତୀ। ବେଗ ହୋଇ ଆସନ୍ତେ ରମ୍ୟକ ଦିପୁଞ୍ଚଳି। ଦିନମଣି ଛାୟାକାନ୍ତ ଅନ୍ଧାରେ ଲୋହଗୀ। କେ ବୋଲାଇ ଆକାଶ ନଦୀ ସଇ ଗଗନ। ବସୁଧାରେ ମାଗ ନଦୀ ଶିଲେ ବପନ। କେଜାଣିବି ପଟାନ୍ତର ନଦୀ ସଇ କିଛି। ରମ୍ୟକ ଦୀପରୁ କି ଗରୁଡ଼ ଆସୁଅଛି। ବ୍ରହ୍ମାଣ୍ଡ କମ୍ପୁଅଛି ସେଥିରୁ ଗିରି ପରି। ଦିବସ ଅନ୍ଧକାର ନ ହୁଅଇ ବାରି। ଅବା ଅଣଚାଶ ପବନ ବହିଲା। ସାତ ସମୁଦ୍ର ଜଳ ସେ ସ୍ତମ୍ଭୀଭୂତ ହେଲା। ଏମନ୍ତେ ଆଲୋକିତ ଦିଶଇ ମହିସ୍ଥଳୀ। ଇନ୍ଦ୍ରଜିତ ବନ୍ଧନରେ ଅଛନ୍ତି ରାମ ହରି। ତେଣ ଗରୁଡ଼ ଯେ ନାଶ ପଳାଇଲେ। ଶ୍ରୀରାମ ଲକ୍ଷ୍ମଣ ସେ ବନ୍ଧକୁ ଫିଟିଗଲେ। ଜାଣିଲେ ଖଗପତି ଆସିଲେ ଦୟା କରି। ମିଳିଲେ ଆଗଭରେ ଶ୍ରୀରାମ ନାମ ଧରି। ବନତାସୁତ ପ୍ରଭୁ ଚରଣେ ପ୍ରଳମ୍ବିତ। ବୋଇଲେ ପ୍ରଭୁ ମତେ କି ପାଇଁ ଦୟାଚିତ। ଏହି କ୍ଷଣି ତୋର ଦୟା ଭାବ ଘେନି। ନାଗର ବନ୍ଧନରୁ ଫିଟି ତୋହର ଆସନ। ତେଣ ନାଗ ପଳାଇଲେ। ଗିରିତ୍ରୋଟ ବନ ଗହନେ ଲୁଚିଗଲେ। ମହାଘୋର ବନ୍ଧନରୁ ଫିଟିଲୁ ଭାଇ ବେନି। ଭଲ ସାହା ହେଲୁ ଆସି ଗରୁଡ଼ ତପୋଧନି। ଏବେ ତଳ ବେଗରେ ରମ୍ୟକ ଦ୍ୱୀପପତି। ପ୍ରସାଦ ପାଇ ମୁକ୍ତି ପାଇଲେ ଖଗପତି। ଶ୍ରୀରାମ ଲକ୍ଷ୍ମଣଙ୍କ ଚରଣେ ପ୍ରଳମ୍ବିତ। ମେଲାଣି ହୋଇ ଚଳିଲେ ସମ୍ପୂର୍ଣ୍ଣ ତୁରିତ। ଶ୍ରୀରାମ ଲକ୍ଷ୍ମଣ ଯେ ଧରିଣ ଧନୁଶର। ଦୁର୍ଗାଙ୍କୁ ସୁମରିଣ ଲଙ୍କାଙ୍କୁ ଆଗଭର। ସୁବର୍ଣ୍ଣପୁର ଲଙ୍କା କରିବି ହିତ ଶିରି। କି ବେଟି ତିନି ପୁର ଦେବତା ଆଦି କରି। ଦେଖିବେ ନର ନାରୀ କରିବେ ହୁରି ଜୁରି। ଦୂତ ପେଷିଣ ରାବଣ କରିବି ସର୍ବଚୁରି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ସତ୍ୟ ସତ୍ୟ ମୋର। ପାପିଷ୍ଠ ରାବଣ ଏହା ଅର୍ଜିଲା ପାମର। ଦୁର୍ଗାଙ୍କ ପ୍ରସାଦରୁ ଲଭିବି ମୋର ସତୀ। ବଳରାମ ଦାସ ରଚିଲେ ଏହି ଦୁର୍ଗା ସ୍ତୁତି। ଜୟ ଶ୍ରୀ ଦୁର୍ଗା ମାଗ ଶୁଭଧିକାରୀ। ଜୟତୁ ଦୁର୍ଗା ମାଗ ଦୁସ୍ତରୁ କରୁ ପାରି। ଶ୍ରୀ ଦୁର୍ଗାଙ୍କର ଚରିତ ଶୁଣ ସଜ୍ଞ ଜନେ। ଧର୍ମ ଅର୍ଥ କାମ ମୋକ୍ଷ ଶ୍ରୀ ଦୁର୍ଗା ପ୍ରସନ୍ନେ। ଶ୍ରୀ ଦୁର୍ଗା ସୁମରନରେ ଦୁଃଖ ଦଶା ଖଣ୍ଡ। ଶ୍ରୀ ଦୁର୍ଗା ସୁମରନରେ ଆପଦନ ଦଣ୍ଡୁ। ଶ୍ରୀ ଦୁର୍ଗା ସୁମରଣ ଫିଟୁ କାଳ ପାଶ। ଶ୍ରୀ ଦୁର୍ଗା ସୁମରନରେ ଚରିତ ହେବ ଧ୍ୱଂସ। ଶ୍ରୀ ଦୁର୍ଗା ସୁମରନରେ କାଳ ହେବ ଦୂର। ଶ୍ରୀ ଦୁର୍ଗା ସୁମରନରେ ଆୟୁ ହେବ ଚିର। ଶ୍ରୀ ଦୁର୍ଗା ସୁମରନରେ ନଥିବ ଭୟ ଭ୍ରାନ୍ତି। ଶ୍ରୀ ଦୁର୍ଗା ସୁମରନରେ ସର୍ବ କାର୍ଯ୍ୟ ସିଦ୍ଧି। ଶ୍ରୀ ଦୁର୍ଗା ସୁମରନରେ ରୋଗ ହେବ କ୍ଷୟ।
ଶ୍ରୀ ଦୁର୍ଗା ସୁମରଣରେ ନଥିବ ଯମ ଭୟ। ଏହା ଯେଉଁ ଲୋକମାନେ ପଢ଼ନ୍ତି ଶୁଣନ୍ତି, ପାପ କ୍ଷୟ କରି ସେ ଯେ ବୈକୁଣ୍ଠେ ଯାଆନ୍ତି। ଯେଉଁ ପୁଣ୍ୟବନ୍ତ ଜନର ପୂର୍ବ ଭାଗ୍ୟ ଥିବ, ଏହି ଦୁର୍ଗା ସ୍ତୁତି ପଢ଼ିଲେ ମୁକ୍ତି ଲିଭିବ। ସ୍ତ୍ରୀ ହତ୍ୟା ଗୋ ହତ୍ୟା କରିବେ ଯେଉଁ ଜନ, ଦୁର୍ଗାଙ୍କ ସ୍ତୁତି ପଢ଼ିଲେ ହୋଇବ ଖଣ୍ଡନ। ଜୀବ ଯିବା କାଳେ ଯାହାର ପୂର୍ବ ଭାଗ୍ୟ ଥିବ, ଏ ସ୍ତୁତି ସେମାନେ ପଢ଼ି ମୁକ୍ତି ଲିଭିବ। ଦୁର୍ଗାଙ୍କ ପ୍ରସାଦରୁ ଲିଭିବେ ମୁକ୍ତିପଦ, ଦୋଷ କ୍ଷମା କରିବେ ବଳଦେବ। ଅଧମ ମୂର୍ଖ ଶ୍ୟାମ ଦ୍ୱିଜ ମୁଁ ଅଟଇ, ତୁମ୍ଭ ପାଦକୁ ଆଏ କରିଛି ମହାମାଇ। ଏହି ଏକ ଶତପଦ ଯେ କରେ ପଠନ, ସର୍ବ ଆପଦରୁ ଦ୍ୱାର ଦିଶିବେ ଦକ୍ଷିଣ।